ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଖରାବେଳ ଖାଇବାରେ ଲାଉ ସାଙ୍ଗରେ ଶାଗ କଟା ହେଇଥିଲା। ଆଉ ପୁଣି ବାସନ କୁସନକୁ ଦେଖି ମୋର ମୁଣ୍ଡ ବିନ୍ଧିଥିଲା, କିନ୍ତୁ କଣ କରିବି, ବାସନ ତ ମାଜିବାକୁ ହବ ଭାବି ଯାଇକି କାଣ୍ଡିଏ ବାସନକୁ ଗଦ ଗଦ କରି ମାଜି ଦେଇଥିଲି ମୁଁ। ରୋଷେଇ ଘରକୁ ଗୋଟେ ଚୋର ପଶି ଆସିଥିଲା। ସିଏ ଆଉ କେହି ନୁହଁ, ମୋ ପୁଅ ଥିଲା। ସପୁରୀକୁ ଖାଇ ଦଉଥିଲା। ତାକୁ ଦେଖି ମୁଁ ଲୋଭ ସମ୍ଭାଳି ନ ପାରି ମୁଁ ବି ଟିକେ ଦେଇଥିଲି ଖାଇ। ରୋଷେଇ ଘରକୁ ଦେଇଥିଲି ଚକାଚକ କରି। ତାପରେ ଯାଇଥିଲି ବାହାରକୁ ଦୌଡି ବର୍ଷାର ଆଗମନକୁ ଦେଖିବି ବୋଲି। ହଲୋ ହଲୋ, ମନେ ପଡିଗଲା ଗଛ ସବୁ ଓଦା ହେଇଯିବ ବୋଲି, ସେଇଥିପାଇଁ ମୁଁ ଫୁଲ କୁଣ୍ଡକୁ ଟାଣି ଦେଇଥିଲି। ମାମା, ମାମା, ଫୁଲ କୁଣ୍ଡ କଣ ଉଠେଇ ଦଉଛ? ବର୍ଷା ହେଲେ ପାଣି ପାଇବ। ମୋ ପୁଅ ଆଜି ବୁଦ୍ଧି ଶିଖେଇ ଦେଲା। ପୁଣି କଷ୍ଟମଷ୍ଟ କରି ଦେଇଥିଲି ଟାଣି। ଆମର ହେଇଥିଲା ପାଇନାପଲ ଜୁସ୍, ସେଇଆକୁ ମୁଁ କରିଦେଇଥିଲି ପ୍ରସ୍ତୁତ। ମୋ ପୁଅ ବି ମତେ ହେଲ୍ପ କରିଥିଲା। ପ୍ରସ୍ତୁତ କରି ମୁଁ ଦେଇ ଦେଇଥିଲି ସମସ୍ତିଙ୍କି ଭଲା। ଆମେ ଏବେ ଘରେ ଅଛୁ ମାତ୍ର ତିନି ଜଣ। ଦେଇ ଦେଇଥିଲି ମୁଁ ବୋଉଙ୍କୁ ତତ୍କ୍ଷଣ। ଏତେ ସ୍ୱାର୍ଥପର ହେଲେ ଚଳିବନି, ସ୍ୱାମୀ ପୁଅଙ୍କ ପାଇଁ ନ ରଖିଲେ ହବନି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ।